ନମସ୍କାର, ମୁଁ ଜ୍ୟୋତିଷ ପ୍ରଶାନ୍ତ। ଆପଣଙ୍କୁ ମୋର ଏଇ ଟାରୋ କାର୍ଡ଼ ରିଡ଼ିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା, ଆଜି ଏଇ ଟାରୋ କାର୍ଡ଼ ରିଡ଼ିଂ ଭିଡ଼ିଓରେ ଆପଣଙ୍କ ପାର୍ଟନରଙ୍କର ଆପଣ ପ୍ରତି କ'ଣ ଲଭ୍ କରେଣ୍ଟ ଫିଲିଙ୍ଗସ୍ ଅଛି, କ'ଣ ଲଭ୍ ଇମୋସନ୍ ଅଛି, ସେ ଆପଣଙ୍କୁ ନେଇ କ'ଣ ଭାବୁଛନ୍ତି, ତାଙ୍କ ମନରେ କ'ଣ ଚାଲିଛି, ମୁଁ ପୁରା ଡିଟେଲ୍ ଆଉ ବିସ୍ତୀର୍ଣ୍ଣ ଭାବରେ କହିବି। ଯଦିଓ ମୋ ଭିଡ଼ିଓକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଅବଶ୍ୟ ଆପଣ ଗୋଟେ କନକ୍ଲୁଜନ୍ ପଏଣ୍ଟରେ ପହଞ୍ଚିବେ, ଆପଣଙ୍କ ପାର୍ଟନରଙ୍କର ମନରେ ଆପଣଙ୍କ ପ୍ରତି କ'ଣ ଚାଲିଛି ଆଉ ସିଏ କ'ଣ ଚାହୁଁଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ, ମୁଁ ପୁରା ଡିଟେଲ୍ କହିବି। ଦେଖନ୍ତୁ, ଯଦିଓ ଆପଣ ଆପଣଙ୍କ ପାର୍ଟନରକୁ ନେଇକି ଯେତିକି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆଉ ଯେତିକି ସମସ୍ୟା ଭିତରେ ଗତି କରୁଛନ୍ତି, କେମିତି ସେ ସବୁ ସମସ୍ୟାରୁ ମୁକ୍ତ ହୋଇ ଗୋଟେ ସୁନ୍ଦର ଜୀବନଯାପନ ଅତିବାହିତ କରିବେ ଆପଣ ପାର୍ଟନର ସହିତ, ତାର ବାଟ ଆପଣଙ୍କୁ ମୁଁ କହିବି। ଯଦିଓ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓକୁ ଲାଇକ୍ କରିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ଅଛି, ଆପଣ ମୋତେ ପଚାରି ପାରିବେ। ମୁଁ ପୁରା ଡିଟେଲ୍ ଆଉ କମ୍ପ୍ଲିଟ୍ ଭାବରେ ମୋର ପର୍ସନାଲିଟି ମାଧ୍ୟମରେ ଆପଣଙ୍କୁ ଡିଟେଲ୍ କହିବି। ଠିକ୍ ଅଛି, ଦେଖନ୍ତୁ, ଯଦି ଆପଣଙ୍କର କିମ୍ବା ଆପଣଙ୍କ ପାର୍ଟନରଙ୍କର ମେଷ ରାଶି, ମିଥୁନ ରାଶି, କୁମ୍ଭ ରାଶି, ବୃଷ ରାଶି, ମିଥୁନ ରାଶି ଏବଂ କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି ହୋଇଥାଏ, ବହୁତ ଗୁଡ଼ିଏ କଥା ଆପଣଙ୍କ ସହିତ କନେକ୍ଟ ହେଇପାରେ, ମେ ବି ନ ହେଇପାରେ। ତଥାପି ଦେଖିବା ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇକି କ'ଣ ଭାବୁଛନ୍ତି, ଯଦି ବି ସେମିତି କିଛି ପ୍ରୋବ୍ଲେମ୍ ହେଉଛି। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା। ଆଉ ଯାହା ଭଗବାନଙ୍କର କୃପା ଅଛି, ଯାହା ଈଶ୍ୱରଙ୍କର ଆଶୀର୍ବାଦ ଅଛି, କାର୍ଡ଼ରେ ଯାହା ବାହାରୁଛି ତାହା ହିଁ ମୁଁ କହିବି। ଆଉ ଯଦିଓ ବି ସେମିତି କିଛି ମନରେ ପ୍ରଶ୍ନ ଅଛି ଆପଣ ପାର୍ଟନରଙ୍କୁ ନେଇକି, ଆପଣ ଚାହୁଁଛନ୍ତି ତାଙ୍କ ବିଷୟରେ ଜାଣିବା ପାଇଁ, ମୋତେ ଆପଣ ଯୋଗାଯୋଗ କରିପାରିବେ। ମୋର କଣ୍ଟାକ୍ଟ ନମ୍ବର ଦେଇଛି। ମୁଁ କମ୍ପ୍ଲିଟ୍ ଭାବରେ ମୋର ପର୍ସନାଲ୍ ରିଡ଼ିଂ ମାଧ୍ୟମରେ କ'ଣ ତାଙ୍କ ମନରେ ଚାଲିଛି, ମୁଁ ଡିଟେଲ୍ ଆପଣଙ୍କୁ କହିବି। ତା'ର ସବୁ ବାଟ ବି ଆପଣଙ୍କୁ ବତେଇଦେବି। ଠିକ୍ ଅଛି, ଚାଲନ୍ତୁ ଆମେ ଆରମ୍ଭ କରିବା। ଦେଖନ୍ତୁ, ଆପଣଙ୍କ ପାର୍ଟନର ନା, ମୁଁ ଫାର୍ଷ୍ଟ କାର୍ଡ଼, ସେକେଣ୍ଡ କାର୍ଡ଼ ଆଉ ଥାର୍ଡ଼ କାର୍ଡ଼, ଫୋର୍ଥ କାର୍ଡ଼, ମାନେ 4 ନମ୍ବର କାର୍ଡ଼, ଏଇଟା ହେଲା ଆମର 5 ନମ୍ବର କାର୍ଡ଼, 6 ନମ୍ବର କାର୍ଡ଼ ଦେଖିବା, 7 ନମ୍ବର କାର୍ଡ଼ ବି ଆମେ ଦେଖିବା। ଦେଖନ୍ତୁ, ଏଇ ଫାର୍ଷ୍ଟ କାର୍ଡ଼ରେ ଆପଣଙ୍କର ଯାହା ବି ବାହାରିଛି, ଆପଣଙ୍କ ପାର୍ଟନର ନା ଆପଣଙ୍କ ସହିତ ରିୟୁନିୟନ୍ ହେବା ପାଇଁ, ଆପଣଙ୍କ ସହିତ ଗୋଟେ ମିଳନ ହେବା ପାଇଁ ତାଙ୍କର ଆନ୍ତରିକତା ଇଚ୍ଛା ଅଛି। ଯେତେବେଳେ ଆପଣ ଚାହୁଁଛନ୍ତି ତାଙ୍କ ସହିତ ଗୋଟେ ମିଳାମିଶା କରିବା ପାଇଁ, ତାଙ୍କ ସହିତ ହସ ଖୁସିର ସମୟଟାକୁ ବିତେଇବା ପାଇଁ, ତାଙ୍କ ସହିତ ଆପଣ ଜଡ଼ିତ ହୋଇକି ରହିବା ପାଇଁ, ଏମିତି କିଛି କଥା ଆପଣ ଦୁଇ ଜଣ ଭିତରେ ମାନେ କଥା କ୍ରିଏଟ୍ ହେଇଯାଉଛି, ଯେଉଁଟା ଦୁଇ ଜଣ ଭିତରେ କ'ଣ ହେଉଛି, କଥା ମିଶୁନାହିଁ, ପରସ୍ପର ଭିତରେ ଝଗଡ଼ା ଆଡ଼କୁ କଥା ଯାଉଛି, ପରସ୍ପର ଭିତରେ ଗୋଟେ ମନମନତାର ମତାମତର ଚାଲିଛି, ପରସ୍ପର ଭିତରେ ଗୋଟେ କଥା କଟାକଟି ଚାଲିଲା ଭିତରେ କଳି ଝଗଡ଼ା ଆଡ଼କୁ କଥାଟା ଯାଉଛି, ଯେଉଁଟାକି ଆପଣ ସେଇଭଳିଆ ପରିସ୍ଥିତି ଫେସ୍ କଲା ବେଳକୁ କାହିଁକି ନା କାହିଁକି ଆପଣଙ୍କୁ ଠିକ୍ଠାକ୍ ଲାଗୁନି, ଭାରି ଫ୍ରଷ୍ଟ୍ରେସନ୍ ଲାଗୁଛି, ମନରେ ବହୁତ କଥା ମାନେ ଖରାପ କଥା କ୍ରିଏଟ୍ ହେଉଛି। ଭାବୁଛନ୍ତି କି ହଁ, ଯଦିଓ ବି ଏମିତି କିଛି ହେଉଛି, କାହିଁକି ହେଉଛି? ଆପଣ ବହୁତ ଗୁଡ଼ିଏ କଥା ଆପଣ ପାର୍ଟନରକୁ ଆପଣ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଯେଉଁ ଡିସିସନ୍ ଆପଣ ନେଉଛନ୍ତି ଆପଣ ପାର୍ଟନର ପାଇଁ କେତେ ଯଦି ଉପଯୁକ୍ତ, ଆପଣ ଯେତେବେଳେ ଆପଣ ପାର୍ଟନରଙ୍କୁ ଜଣାଉଛନ୍ତି କି ମୁଁ ଏଇ ଡିସିସନ୍ଟା ତୁମ ପାଇଁ ମୁଁ ନେଉଛି ଆଉ ତୁମ ପାଇଁ କେତେ ଆବଶ୍ୟକତା, କେତେ ଅନାବଶ୍ୟକତା, ସେଇଟା ତାଙ୍କଠାରୁ ଆପଣ ଆଶା କରୁଛନ୍ତି ଶୁଣିବା ପାଇଁ। ବଟ୍ କିଛି କିନ୍ତୁ ଶୁଣି ପାରୁନାହାନ୍ତି। ଆଉ ଯେଉଁ କଥାଟି ଶୁଣୁଛନ୍ତି, ସେଇଟା କାହିଁକି ନା କାହିଁକି ଆପଣଙ୍କୁ ବହୁତ ଖରାପ ଲାଗୁଛି, କାହିଁକି ନା କାହିଁକି ଆପଣଙ୍କୁ ସେଇଟା ଠିକ୍ ଲାଗୁନି। ଧୀରେ ଧୀରେ ଯେତେବେଳେ ଏ କଥା ତାଙ୍କୁ ବି ଆପଣ କହୁଛନ୍ତି, ସେ ବି ସେ କଥାରେ ଏକମତ ନ ହେଇକି ଆପଣଙ୍କୁ କାଉଣ୍ଟର କରୁଛନ୍ତି, ଆପଣଙ୍କୁ ଡିଫେନ୍ସ କରୁଛନ୍ତି, ଯେଉଁଟାକି ଆପଣଙ୍କୁ ମାନେ ଖରାପ ଲାଗୁଛି, ଆପଣଙ୍କୁ ଭାରି ଦିକ୍କତ ଆସୁଛି, ମନରେ ବହୁତ କଷ୍ଟ ଲାଗୁଛି। ଏମିତି କଥା କହିବାଟା କେତେ ଦୂର ପ୍ରଯୁଜ୍ୟ, କାହିଁକି ଏମିତି କହୁଛ ବୋଲି ଯେତେବେଳେ ଆପଣ ତାଙ୍କୁ ପଚାରୁଛନ୍ତି, ସେ ଆହୁରି ମାନେ କ'ଣ ମାନେ ରାଗୁଛନ୍ତି, ରୁଷୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ସମ୍ପର୍କ କାଟିଦେବା ପାଇଁ ଆଉ ଗୋଟେ ସେ କହୁଛନ୍ତି। ଆଉ ସବୁବେଳେ ଆପଣଙ୍କ ଠାରୁ ଦୂରେଇ ଯିବା ପାଇଁ ତାଙ୍କର ଉଦ୍ଦେଶ୍ୟ ରହୁଛି। ଆକ୍ଚୁଆଲି ଏମିତି କାହିଁକି ହେଉଛି? ତାଙ୍କ ମନରେ କ'ଣ ଏମିତି କିଛି କଥା ସୃଷ୍ଟି ହେଉଛି, ଯେଉଁଟାକି ଆପଣଙ୍କୁ କିଛି ଭଲ ଲାଗୁନାହିଁ? ସବୁବେଳେ ଆପଣ ଚାହୁଁଛନ୍ତି ଯାହା ହେଇଯାଇଛି ହେଇଯାଇଛି, ପାଷ୍ଟ Past always past. ଅତୀତ ସବୁବେଳେ ଅତୀତ। ତେଣୁକରି ଆପଣ ଅତୀତ କଥାଟାକୁ କେବେ ଧରିକି ଆପଣ ପାର୍ଟନର ସହିତ ଝଗଡ଼ା କରିବା, କଥା କଟାକଟି କରିବା କି ମନମନାନ୍ତର କରିବା କି ମତମତାନ୍ତର ଭେଦଭାବ ସୃଷ୍ଟି କରିବା କି ମୋର ତୋର ହେବା, ଏଇସବୁ ଜିନିଷଟାକୁ ଆପଣ ଛାଡ଼ି ଦେଇକି ସମ୍ପୂର୍ଣ୍ଣ ଭାବରେ ଆପଣ ଆଗଭର ହେଉଛନ୍ତି। ଗୋଟେ ନୂଆ ଲାଇଫ୍ ଆରମ୍ଭ କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି ସବୁବେଳେ ନା ଆପଣ ଯେଉଁ ଭଲ ପାଇବାରେ କେବେ ତ୍ରୁଟି ନ ହେଉ, କେବେ ଅବିଶ୍ୱାସ ସୃଷ୍ଟି ନ ହେଉ କି ମନରେ ସବୁବେଳେ କ'ଣ ଚାଲିଛି ମାନେ ଯେଉଁଟାକି ଆମେ ଆଦରତା ରହୁ, ପରସ୍ପର ଭିତରେ କେୟାରିଂ ରହୁ, ଭଲ ପାଇବାଟା ବହୁତ ମଜବୁତ ହେଇକି ରହୁ, କେମିତି କୌଣସି ବାହାର ଲୋକ ଦୁଇ ଜଣଙ୍କ ଭିତରୁ ନ ପଶନ୍ତୁ ବୋଲି ଆପଣ ସମ୍ପୂର୍ଣ୍ଣ ଭାବରେ ମାଇଣ୍ଡ ସ୍ଥିର କରୁଛନ୍ତି। ହେଲେ କିଛି ନା କିଛି କଥା ଅଛି, ଯେଉଁ କଥାଟାକୁ ଆପଣ ବହୁତ ଗୁରୁତ୍ୱ ନେଉଛନ୍ତି, ବହୁତ ସିରିୟସ୍ ହେଇକି ଭାବୁଛନ୍ତି। ସେଥିପାଇଁ ନା ଆପଣ ପାର୍ଟନର ନା କିଛି କିଛି କଥା ଆପଣଙ୍କୁ ଯାହା ବି ଗୋଟେ କହିଲେ ଆଉ ସେ କାହିଁକି ନା କାହିଁକି ଆପଣଙ୍କୁ ଠିକ୍ ଠାକ୍ ଲାଗୁନି। ଧୀରେ ଧୀରେ ବହୁତ ଆପଣଙ୍କୁ ଇଗୋ ହର୍ଟ ହେଇଯାଉଛି, ବହୁତ ମାନେ ଇରିଟେଟ୍ ହେଇଯାଉଛନ୍ତି, ବହୁତ ମାନେ ଫ୍ରଷ୍ଟ୍ରେସନ୍ ହେଇଯାଉଛନ୍ତି, ଯେଉଁଟାକି ଆପଣଙ୍କୁ ଲାଗୁନି କି ହଁ, ଏ ମଣିଷ ମୋ ଏ ମଣିଷ ସହିତ ମୁଁ ଯଦିଓ ବି ମୋ ସାରା ଜୀବନ ବିତଉଛି କି ଏ ମଣିଷ ସହିତ ମୁଁ ଯଦି ସମୟ କାଟୁଛି କି ମୁଁ ଏ ମଣିଷ ସହିତ ରହୁଛି, ଆଉ ଏ ମଣିଷ ମୋତେ କେତେ ଭଲରେ ରଖିବ, ଆଉ କେତେ ମୋତେ ପଦାରେ ପକାଇବ, ଆଉ କେତେ ମୋତେ ନିନ୍ଦା ଦେବ କି ମୋତେ ଛାଡ଼ିକି ଆଉ କାହା ସହିତ ରିଲେସନସିପ୍ରେ ରହିବ। ତେଣୁକରି ମାନେ ଆପଣ କିଛି ଭାବି ପାରୁନାହାନ୍ତି। ଯେତେବେଳେ ଚାହୁଁଛନ୍ତି ଆପଣ ପାର୍ଟନରଙ୍କୁ ଆପଣ କଣ୍ଟ୍ରୋଲ କରିବା ପାଇଁ କି ଆପଣ ନିଜ କଣ୍ଟ୍ରୋଲ ଭିତରେ ରଖିବା ପାଇଁ, ଆପଣ କମ୍ପ୍ଲିଟଲି ଭାବରେ ପୁରା ଡିସାଇଡ଼୍ କରୁଛନ୍ତି, ଯାହା ହେଉ ନା କାହିଁକି ମୁଁ ପାର୍ଟନରକୁ କେବେ ବି ଛାଡ଼ିବି ନାହିଁ, କୌଣସି ପରିସ୍ଥିତିରେ ବି ଆଉ ପ୍ରୋବ୍ଲେମ୍ ହେବାକୁ ଦେବି ନାହିଁ କି ଯେଉଁ ସବୁ ମାନେ ନେଗେଟିଭ୍ କଥା କହୁଛନ୍ତି କି କଳି ଝଗଡ଼ା କଥା କହୁଛନ୍ତି, ଯାହା ବି ଗୋଟେ କହୁଛନ୍ତି କି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି, ତାକୁ ନ କରିବା ପାଇଁ ଆପଣ ସମ୍ପୂର୍ଣ୍ଣ ଭାବରେ ଆଗଭରା ହେଇଯାଉଛନ୍ତି। ଠିକ୍ ଅଛି, ଯାହା ହେଉଛି ନା କାହିଁକି ଆପଣ ତାଙ୍କ ପ୍ରତି ଏତେ ଫେଥଫୁଲ୍, ଏତେ ବିଶ୍ୱସ୍ତ, ଆଉ ସତେ ଯେମିତି ଗୋଟିଏ କାହିଁକି ନା କାହିଁକି ଆପଣଙ୍କୁ ସେ କଥାକୁ ମାନେ ଭାବିଲା ବେଳକୁ ଆଉ କାହିଁକି ନା କାହିଁକି ଆପଣଙ୍କୁ ଟିକେ ଟିକେ କଥା ମାନେ ମନରେ କ'ଣ ହେଉଛି, ଯେଉଁଟାକି ଇଣ୍ଟେନ୍ସନାଲି ଆପଣ ତାଙ୍କ ପ୍ରତି ଗୋଟେ ରିଉଡ଼ ହେଇଯାଉଛନ୍ତି। ଧୀରେ ଧୀରେ ତାଙ୍କ ସହିତ ଗୋଟେ ମାନେ ଖରାପ ବ୍ୟବହାର କରିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ତଥାପି ବି ଆପଣ ସେସବୁ କଷ୍ଟଟାକୁ ଛାତି ଭିତରେ ରଖି, ମାଇଣ୍ଡ ଭିତରେ ରଖି ତାଙ୍କ ସହିତ ଇମୋସନାଲି କନେକ୍ଟ ହେବା ପାଇଁ ଚାହୁଁଛନ୍ତି, ତାଙ୍କ ସହିତ ଗୋଟେ ମିଶିବା ପାଇଁ ଚାହୁଁଛନ୍ତି, ତାଙ୍କ ସହିତ ପାଇଁ ହସ ଖୁସି କରିବା, ଗୋଟେ ଫୁଲ୍ଲି ଏନ୍ଜୟ କରିବା ପାଇଁ ଆପଣଙ୍କର ଇଚ୍ଛା ଶକ୍ତି ହେଉଛି। ମନରେ ଯେତେ ରାଗ ଥାଉ ନା କାହିଁକି ସେଇ କଥାଟାକୁ ଆପଣ ଏକ୍ସପୋଜ୍ କରୁନାହାନ୍ତି। କରୁଛନ୍ତି କ'ଣ? ନିଜର ଭଲ ପାଇବା, ନିଜର ଆନ୍ତରିକତା, ନିଜର ସ୍ନେହ, ଶ୍ରଦ୍ଧା ଓ ସମ୍ମାନ ମଧ୍ୟ ଆପଣ ପାର୍ଟନର ପ୍ରତି ଓଜାରି ଦେଉଛନ୍ତି, ଯେଉଁଟାକି ଯେତେବେଳେ ଆପଣଙ୍କର ଗୋଟେ ବିରାଟ ପରିବର୍ତ୍ତନ ସେ ଦେଖୁଛନ୍ତି ଆପଣ ଦୈନନ୍ଦିନ ଜୀବନରେ, ଆପଣ ପାର୍ଟନର ବି ଆପଣଙ୍କ ପ୍ରତି କ'ଣ ହେଉଛନ୍ତି, ତାଙ୍କ ମନୋଭାବ, ତାଙ୍କର ସବୁ ଭଲ ପାଇବା ବଦଳି ଯାଉଛି। ଧୀରେ ଧୀରେ ସେ ଆପଣଙ୍କୁ ବହୁତ ଭଲ ଭଲ ମେସେଜ୍ ଦେଉଛନ୍ତି, ବହୁତ ଭଲ ଭଲ କଥା ହେଉଛନ୍ତି, ବହୁତ ମାନେ ସେୟାରିଂ କରୁଛନ୍ତି କଥା, ବହୁତ ମାନେ କ'ଣ କରୁଛନ୍ତି, ଯେଉଁଟାକି ଆପଣଙ୍କ ସହିତ ପୁରା କନେକ୍ଟ ହେବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ଭାବରେ ବହୁତ ବିଶ୍ୱସ୍ତ ହେଇକି ତାଙ୍କର ରହୁଛନ୍ତି। ସେ ବି ଧୀରେ ଧୀରେ ଆପଣଙ୍କୁ ବହୁତ ବିଶ୍ୱସ୍ତ ଲାଗୁଛନ୍ତି। ପରସ୍ପର ଭିତରେ ଗୋଟେ ବହୁତ ଆନନ୍ଦର ପରିସ୍ଥିତି ସୃଷ୍ଟି ହେଉଛି। ଦେଖନ୍ତୁ, ଆପଣଙ୍କର କିମ୍ବା ଆପଣ ପାର୍ଟନରଙ୍କର କର୍କଟ ରାଶି କିମ୍ବା ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁ ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ଯଦି ହେଇଥାଏ, ବହୁତ ଗୁଡ଼ିଏ କଥା ଏଇ ବ୍ୟକ୍ତି ବିଶେଷମାନଙ୍କ ସହିତ କନେକ୍ଟ ହେବ। ଆଉ କିଛି କିଛି କଥା, ଏକ୍ସଟ୍ରା କଥା ଥିବ, ଆପଣ ଚାହିଁଲେ ମୋତେ ସେୟାର କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଡିଟେଲ୍ ଆଉ ବିସ୍ତୀର୍ଣ୍ଣ ଭାବରେ କହିବି ମୋର ପର୍ସନାଲ୍ ରିଡ଼ିଂ ମାଧ୍ୟମରେ। ଆଉ ଚାଲନ୍ତୁ ଦେଖିବା, ଯେଉଁ ରାଶି ବିଶେଷ ବ୍ୟକ୍ତିମାନଙ୍କର କହିଲି, ତାଙ୍କର କିଛି କିଛି କଥା ଆପଣଙ୍କର ସହିତ କେମିତି କେମିତି ଗୋଟେ କଣ୍ଟିନ୍ୟୁ ହେଉଛି ଆଉ କେମିତି କେମିତି କଥା ଆପଣଙ୍କ ସହିତ କନେକ୍ଟ ହେଉଛି। ଯଦି ବି ଚାହୁଁଛନ୍ତି ଆପଣ ପାର୍ଟନରଙ୍କ ବିଷୟରେ ଜାଣିବା ପାଇଁ, ଆଉ ମୁଁ ଆପଣଙ୍କୁ ତ ଆଗରୁ କହିଛି କ'ଣ କଲେ ଠିକ୍ ହେଇପାରିବ। ଦେଖନ୍ତୁ, ଫାର୍ଷ୍ଟ କାର୍ଡ଼ରେ ବହୁତ ଭଲ ଜିନିଷ ବାହାରୁଛି, ବହୁତ ଭଲ କାର୍ଡ଼ରେ ବହୁତ ବଢ଼ିଆ ଜିନିଷ ବାହାରୁଛି। 3 ନମ୍ବର କାର୍ଡ଼ ଦେଖନ୍ତୁ। ଯାହା ବି ଆମେ କଲେ, ଆପଣ ନା ପାର୍ଟନର ଯୁଆଡ଼େ ଥାଉ ନା, ଯେଉଁଠି ଥିଲେ ନା କାହିଁକି, ତାଙ୍କ ମନରେ ସବୁବେଳେ ଚାଲିଛି କେମିତି ମୁଁ ପାର୍ଟନର ପାଖକୁ ଫେରିଯିବି, କେମିତି ମୋ ପାର୍ଟନର ମୋ ପାଖରେ ରହିବ। ସେ ଏମିତି ନିଜକୁ ବହୁତ ଭାବୁଛନ୍ତି। ତାଙ୍କ ଭାବନା ରାଇଜରେ ସେ ଘୁରି ବୁଲୁଛନ୍ତି। କେମିତି ଚାହୁଁଛନ୍ତି ଆପଣଙ୍କ ସହିତ କେମିତି ଗୋଟେ ଭଲ ପାଇବା ଯେଉଁ ସ୍ନେହ ଶ୍ରଦ୍ଧା ଅଛି, ଯେଉଁ ସମ୍ମାନ ଅଛି, ଯେଉଁ ଆନ୍ତରିକତା ଅଛି, ଯେଉଁ ମାନେ ଅଙ୍ଗୀକାର ଭାବ ଅଛି, ଯେଉଁ ଶ୍ରଦ୍ଧା ଅଛି, ସେ କେମିତି ଆପଣଙ୍କ ସହିତ ସେୟାର କରିବା, କେମିତି ଆପଣଙ୍କ ସହିତ ଗୋଟେ ସୁନ୍ଦର ଭାବରେ ରହିବା, ବହୁ ସମୟ ବିତେଇବା, ଗୋଟେ ଏକୁଟିଆ ନିର୍ଜନ ସ୍ଥାନରେ ବୁଲିବା, ଗୋଟେ ଘରେ ରହିବା, ଏମିତି ସବୁ ଫିଲିଙ୍ଗସ୍ ଆସିଯାଉଛି। ଧୀରେ ଧୀରେ ତାଙ୍କର ଏନର୍ଜିଟା ଆପଣଙ୍କ ପ୍ରତି ବହୁତ ହାଇ ହେଇଯାଉଛି, ବହୁତ ପଜିଟିଭ୍ ଦିନକୁ ଦିନ ହେଇ ହେଇକା ଯାଉଛି। କିନ୍ତୁ ମନରେ କିଛି ନା କିଛି କଥା ରହିଯାଉଛି, ଯେଉଁଟାକି କମ୍ପ୍ଲିଟଲି ଭାବରେ ଗୋଟିଏ ସର୍କଲ୍ ଭିତରେ ସେ ରହିଯାଉଛନ୍ତି। ତାଙ୍କର ଆନ୍ତରିକତା, ଇଚ୍ଛା, ଏଇ ଯେଉଁ ସବୁ କଥା ହେଲେ ବି ସେ ଆପଣଙ୍କ ପାଖକୁ ଆସିପାରୁନାହାନ୍ତି। ଆପଣଙ୍କ ଭଲ ପାଇବା ସତେ ଯେମିତି ଗୋଟେ ବାଉଣ୍ଡ୍ରି ଭିତରେ ରହିଯାଉଛି, ସତେ ଯେମିତି ଗୋଟିଏ ମାନେ ଘର ଭିତରେ ରହିଯାଉଛି। ଆପଣଙ୍କ ଭଲ ପାଇବା ସତେ ଯେମିତି କିଛି ଲୋକଙ୍କ ଭିତରେ ଗୁପ୍ତ ହୋଇକି ରହିଯାଉଛି। ସେଇଟା ପାଇଁ ଆପଣ ଯେତେବେଳେ ଚିନ୍ତା କରୁଛନ୍ତି, ଆପଣ ପାର୍ଟନର ସହିତ ଡିସ୍କସନ୍ କରୁଛନ୍ତି, ପାର୍ଟନର ବି ବହୁତ ଉଚ୍ଚାକାଂକ୍ଷା ଅଛି କି ଆପଣଙ୍କ ସହିତ ଆସିକି ବସିବା, ଆପଣଙ୍କ ସହିତ ଆସିକି ମିଶିବା, ଆପଣଙ୍କ ସହିତ ଆସିକି ହସ ଖୁସି କରିବା। ସେ ବି କିଛି ନା କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆସିପାରୁନାହାନ୍ତି, କଷ୍ଟ ହେଉଛି, ମାନେ ଅଟକି ଯାଉଛନ୍ତି। ପରିସ୍ଥିତି ସେତିକି ତାଙ୍କୁ ସପୋର୍ଟ କରୁନି, ଯେଉଁଟାକି ଆପଣଙ୍କ ପାଖକୁ ଆସିବା ତାଙ୍କର ବିଳମ୍ବ ହେଇଯାଉଛି। ଧୀରେ ଧୀରେ ଆପଣଙ୍କ ପାର୍ଟନର ଆଉ ଆପଣଙ୍କ ସହିତ ଗୋଟିଏ ଚାହୁଁଛନ୍ତି, ଗୋଟିଏ ନିର୍ଜନ ସ୍ଥାନରେ କି ହଉ କିମ୍ବା ଗୋଟେ ଏକୁଟିଆ ଘରେ ହଉ କିମ୍ବା କୌଣସି ଏକ ନିରବ ସ୍ଥାନରେ ଆଉ ବସିକି ଗୋଟେ ହସ ଖୁସି କରିବା, ଗୋଟେ ଏନ୍ଜୟ କରିବା, ଗୋଟେ କଥାବାର୍ତ୍ତା ହେବା, ଆଉ ଏସବୁ ଜିନିଷ ହେଇଯାଉଛି। କିନ୍ତୁ କାହିଁକି ନା କାହିଁକି ପରିସ୍ଥିତି ଆଉ ଯେଉଁ ଆପଣଙ୍କ ପରିବେଶରେ ଯେଉଁ ଲୋକ ରହିଲେ, ଆପଣ ଚତୁଃପାର୍ଶ୍ୱରେ ଯେଉଁ ଲୋକ ରହିଲେ, ଆଉ ଏମିତି କିଛି ପରିସ୍ଥିତି ସୃଷ୍ଟି କରୁଛନ୍ତି, ଏମିତି କିଛି କଥା ଆପଣ ପାର୍ଟନର ବିଷୟରେ ଆପଣଙ୍କୁ କହୁଛନ୍ତି, ସେ କଥା ଶୁଣିକି ଆପଣଙ୍କ ମନ ଭାଙ୍ଗି ଯାଉଛି। ଯେତିକି କଥା ଆପଣ ନେଗେଟିଭ୍ କଥା ଶୁଣୁଛନ୍ତି, ତା'ର 1% ବି ପଜିଟିଭ୍ କଥା ଶୁଣିପାରୁନାହାନ୍ତି। ସେଥିପାଇଁ ମନରେ ଆପଣଙ୍କର ବହୁତ କଷ୍ଟ ଆସିଯାଉଛି। ଠିକ୍ ଅଛି, ମଣିଷ କ'ଣ କହିବ? ଆପଣ ତ ନିଜେ ଆପଣ ପାର୍ଟନରକୁ ଜାଣିଛନ୍ତି, ଚିହ୍ନିଛନ୍ତି। ଆପଣ ତାଙ୍କ ସହିତ ଚାହୁଁଛନ୍ତି କ'ଣ ସମୟଟାକୁ ଅତିବାହିତ କରିବା ପାଇଁ, କିନ୍ତୁ ନା, ହେଇପାରୁନି। ସମ୍ପୂର୍ଣ୍ଣ ଭାବରେ ବ୍ଲକେଜ୍ ହେଇଯାଇଛି। ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଖରେ ସହିତ ତାଙ୍କ ପାଖରେ ବସିବା, ତାଙ୍କ ସହିତ ମିଶିବା, ତାଙ୍କ ସହିତ ଗୋଟେ ପ୍ରତ୍ୟେକ କଥା ସେୟାର କରିବା, କାହିଁକି ନା କାହିଁକି ଗୋଟେ କିଛି ନା କିଛି ଗୋଟେ ଷ୍ଟାବିଲିଟି ହେଇକି ରହିଯାଇଛି, ସ୍ଥିର ହେଇକି ରହିଯାଇଛି, ହେଇପାରୁନି। ଆପଣ ଭଲ ପାଉଛନ୍ତି, ତା ଠିକ୍ ଅଛି। ସେ ବି ଆପଣଙ୍କୁ ଭଲ ପାଆନ୍ତି, ତା ଠିକ୍ ଅଛି। ପରସ୍ପର ଭିତରେ କଥାବାର୍ତ୍ତା ଚାଲିଛି, ତା ଠିକ୍ ଅଛି। କିନ୍ତୁ ଯାହା ଚାହୁଁଛନ୍ତି ତାହା ହେଇପାରୁନି। ଆଶା ଆଶାରେ ରହିଯାଉଛି ଆଉ ପରିସ୍ଥିତି ଖରାପ ହେଇ ହେଇକା ଯାଉଛି। ସେଥିପାଇଁ ଆପଣ ବହୁତ ଚିନ୍ତାମଗ୍ନ ଅଛନ୍ତି, ବହୁତ ଚିନ୍ତା ଅଛନ୍ତି। ପରସ୍ପର ଭିତରେ ଏତେ ବିଶ୍ୱାସ, ଗୋଟେ କହିହେବନି କି ଆଉ କହିହେବନି, ବିଶ୍ୱାସ ବହୁତ। ଦେଖନ୍ତୁ, ଏତେ ପରସ୍ପର ଭିତରେ ଗୋଟେ ସ୍ନେହ, ଶ୍ରଦ୍ଧା, ବିଶ୍ୱାସରେ ଆପଣ ଚାଲିଛନ୍ତି। ଆପଣ ରିଏଲିଟିଟାକୁ ଆପଣ ରିଭିଲ୍ କରିବାକୁ ଚାହୁଁଛନ୍ତି। ଆପଣ ଚାହୁଁଛନ୍ତି ଆପଣଙ୍କ ହୃଦୟ, ରିଏଲ୍ ହୃଦୟରେ ଆପଣଙ୍କର କ'ଣ ଫିଲିଙ୍ଗସ୍ ଅଛି ତାଙ୍କ ପାଇଁ, ଆପଣ ତାଙ୍କ ପାଖରେ ଉପସ୍ଥାପନ କରିବାକୁ ଚାହୁଁଛନ୍ତି, କିନ୍ତୁ କରିପାରୁନାହାନ୍ତି। ମନ କଥା ମନରେ ରହିଯାଉଛି। ଯାହା ବି କହିଲେ ସିଏ ସେତିକିଟା ବୁଝିପାରୁନାହାନ୍ତି କି ବୁଝେଇବାକୁ ଦେଉନାହାନ୍ତି। ଭାରି କଷ୍ଟ ହେଉଛି। ଚାହିଁଲେ ବି ଆପଣ ଆଗକୁ ଯିବା ପାଇଁ ଯାଇପାରୁନାହାନ୍ତି। ହେଲେ କ'ଣ ହେବ, ଆପଣ ସେ ସମୟକୁ, ସେ ପ୍ରକୃତ ସମୟକୁ ଆପଣ ଅପେକ୍ଷା କରି ବସିଛନ୍ତି। କେଉଁଠି ନା କେଉଁଠି ଗୋଟେ ଭଲ ସମୟ ଆସିବ, ଆପଣଙ୍କ ଆପଣଙ୍କ ପାର୍ଟନର ସହିତ ଆପଣ ସେ ମୁହୂର୍ତ୍ତ ବିତେଇବେ ଆଉ ଗୋଟେ ଖୁସିର ମଜା ନେବେ, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗୁଛି। ଆପଣଙ୍କ ହୃଦୟ ବି ଆପଣଙ୍କୁ ଧୋକା ଦେଉନାହିଁ, ଆପଣଙ୍କୁ ଓଲଟି ସପୋର୍ଟ କରୁଛି ଯେ ଆପଣଙ୍କ ଯେତିକି ତାଙ୍କ ପାଇଁ ରିସ୍କ ନେବା କଥା, ଯେତିକି ରେସ୍ପନ୍ସିବିଲିଟି ନେବା କଥା, ନେଉଛନ୍ତି, ବହୁତ ଭଲରେ ନେଉଛନ୍ତି। ପାର୍ଟନରଙ୍କର ଆପଣଙ୍କ ପ୍ରତି ବହୁତ ବିଶ୍ୱାସ ଅଛି, ଯେଉଁ ବିଶ୍ୱାସ ଭିତରେ ବି ଆପଣ ଚାହିଁଲେ ବି ସେ ବିଶ୍ୱାସ ଭିତରେ ବି କିଛି ଫାଟ ସୃଷ୍ଟି କରିବା ପାଇଁ କରି କିଏ କରିବା ପାଇଁ ଚାହିଁଲେ ବି କରିପାରୁନାହାନ୍ତି। କାହିଁକିନା ପରସ୍ପର ଭିତରେ ଗୋଟେ ସୁନ୍ଦର ବୁଝାମଣା ଆଉ ଭଲ ଆଦରତା ରହୁଛି। ଠିକ୍ ଅଛି, ଯାହା ହେଇଗଲା ହେଇଗଲା, ଯାହା ହେବ ବି ଭଲ ହେବ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ମୋ ଭିଡ଼ିଓକୁ ଲାଇକ୍ କରିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଯାହା ମନରେ ପ୍ରଶ୍ନ ଅଛି, ମୋତେ ଆପଣ ପଚାରିବେ। ମୁଁ ଡିଟେଲ୍ ବିସ୍ତୀର୍ଣ୍ଣ ଭାବରେ ମୋର ପର୍ସନାଲ୍ ରିଡ଼ିଂ ମାଧ୍ୟମରେ ତା'ର ରେମେଡ଼ିଜ୍ ଦେବି ଆଉ ତା'ର ବାଟ କହିଦେବି। ଠିକ୍ ଅଛି, ଭିଡ଼ିଓଟି ସମାପ୍ତ କଲି, ରହିଲି। ଧନ୍ୟବାଦ, ନମସ୍କାର।